2025 आईपीएल ପାଇଁ ଗୁଜରାଟ ଟାଇଟାନ୍ ଘୋଷଣା କଲା ପ୍ଲେଇଂ 11 ଦଳରେ 5 ବଦଳି। ଜିଟି ଏପର୍ଯ୍ୟନ୍ତ ଗୋଟିଏ ଆଇପିଏଲ୍ ଟ୍ରଫି ଜିତି ସାରିଛି। 2022 ମସିହାରେ ଅହମ୍ମଦାବାଦରେ ଅନୁଷ୍ଠିତ ଫାଇନାଲରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରି ଗୁଜରାଟ ଟାଇଟାନ୍ସ ସେମାନଙ୍କର ପ୍ରଥମ ସିଜନରେ ଆଇପିଏଲ୍ ଟାଇଟଲ ଜିତିଥିଲା, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳାଯାଇଥିଲା। ତେବେ ଆଇପିଏଲ୍ 2026 ସିଜନ ପାଇଁ ଜିଟି ତାର ମୂଳ ଖେଳାଳିଙ୍କୁ ବଜାୟ ରଖିଛି। ଅଧିନାୟକ ସୁମନ ଗିଲଙ୍କ ନେତୃତ୍ୱରେ ପ୍ରମୁଖ ଖେଳାଳି ସାଇ ସୁଦର୍ଶନ, ରାଶିଦ ଖାନ, ରାହୁଲ ତେୱାତିଆ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଏବଂ ଜସ୍ ବଟଲର ଆଦି ଦଳରେ ସାମିଲ ଅଛନ୍ତି। ଫ୍ରାଞ୍ଚାଇଜ 2026 ପାଇଁ ନିରନ୍ତରତା ଉପରେ ଧ୍ୟାନ ଦେଇଛି। ଅଭିଜ୍ଞ ଭାରତୀୟ ଏବଂ ବିଦେଶୀ ପ୍ରତିଭାଙ୍କ ସହିତ ସେମାନଙ୍କର ଦଳକୁ ମଜବୁତ କରିଛି। ସେହିପରି ଆଶିଷ ନେହରା 2026 ଆଇପିଏଲ୍ ସିଜନ ପାଇଁ ଜିଟିର ମୁଖ୍ୟ ପ୍ରଶିକ୍ଷକ ଭାବରେ ଜାରି ରହିଛନ୍ତି। ତେବେ ଆଇପିଏଲ୍ ଅକ୍ସନରେ ୱେଷ୍ଟଇଣ୍ଡିଜ ଅଲରାଉଣ୍ଡର ଜେସନ ହୋଲ୍ଡର 7 କୋଟି, ଇଂଲିଶ ୱିକେଟକିପର ବ୍ୟାଟ୍ସମ୍ୟାନ ଟମ୍ ବେଣ୍ଟନ 2 କୋଟି, ଲୁକ୍ ଗୁଡ୍ 75 ଲକ୍ଷ, ଅଶୋକ ଶର୍ମାଙ୍କୁ 90 ଲକ୍ଷରେ ଦଳ କିଣିଛି। ଅନ୍ୟପଟେ ଦଳ ଜେରାଲ୍ଡ କ୍ୱେଡଜେ, କରିମ ଜନ୍ନତ, ମହିପାଲ ଲୋମରର, ଦାସୁନ ସନାକା ଆଦି ପ୍ରମୁଖ ଖେଳାଳିଙ୍କୁ ରିଲିଜ କରିଛି। ତା ସହ ୱେଷ୍ଟଇଣ୍ଡିଜ ଅଲରାଉଣ୍ଡର ସରଫାନ ରଦରଫୋର୍ଡଙ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ବାଣିଜ୍ୟ କରିଛି ଜିଟି। ତେବେ ପ୍ଲେଇଂ 11ରେ ଅଧିନାୟକ ସୁମନ ଗିଲ ଏବଂ ସାଇ ସୁଦର୍ଶନ ଓପନିଂ କରିବାରେ ନଜର ଆସିବେ। ଦୁହେଁ 2025 ସିଜନରେ ଗୁଜରାଟ ଟାଇଟନ୍ସ ପାଇଁ ଏକ ରେକର୍ଡ ବ୍ରେକିଂ ଓପନିଂ ପାର୍ଟନରସିପ୍ ଗଠନ କରିଥିଲେ। ଏକ ଯୋଡ଼ି ଭାବରେ 900+ ଅଧିକ ରନ୍ ସଂଗ୍ରହ କରିଥିଲେ, ଯାହାକି ଆଇପିଏଲ୍ ସିଜନରେ ତୃତୀୟ ସର୍ବାଧିକ ରନ୍ ଅଟେ। ସେମାନେ ଅପାର ସ୍ଥିରତା ଏବଂ ବୈଷୟିକ ଦକ୍ଷତା ପାଇଁ ଜଣାଶୁଣା। ସେମାନେ 200+ ରନ୍ ଭାଗିଦାରୀ ସମେତ ବହୁବାର 100+ ରନ୍ ଷ୍ଟାଣ୍ଡ ରେକର୍ଡ କରିଥିଲେ, ଯାହା ପ୍ରାୟତଃ ପ୍ରଭାବଶାଳୀ ଆରମ୍ଭ ପ୍ରଦାନ କରିଥିଲା 2025ରେ। ସାଇ ସୁଦର୍ଶନ 2025 ଆଇପିଏଲ୍ ସିଜନରେ ଅରେଞ୍ଜ କ୍ୟାପ୍ ଜିତିଥିଲେ, ଯିଏକି 15 ମ୍ୟାଚରେ ସର୍ବାଧିକ 759 ରନ୍ କରିଥିଲେ। ସେହିପରି ଜସ୍ ବଟଲର 3 ନମ୍ବରରେ ବ୍ୟାଟିଂ କରିବାକୁ ଆସନ୍ତି। ସେ 2025 ସିଜନରେ 5ଟି ଅର୍ଦ୍ଧଶତକ ସହିତ 538 ରନ୍ କରିଥିଲେ, ଯାହା ଜିଟିକୁ ନକ୍ଆଉଟରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ଅନ୍ୟପଟେ ୱିକେଟ କିପର ବ୍ୟାଟର ଟମ୍ ବେଣ୍ଟନ ଜିଟି ଦଳରେ ଯୋଡ଼ି ହୋଇଛନ୍ତି, ଯିଏକି ପ୍ରମୁଖ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଏବଂ ଟି20 କ୍ରିକେଟରେ ଓପନିଂ ବିଶେଷଜ୍ଞ। କିନ୍ତୁ ଜିଟି ଲାଇନ୍ଅପ୍ରେ ତାଙ୍କର ବ୍ୟାଟିଂ ପୋଜିସନ ଟପ୍ ଅର୍ଡରରେ ହେବ କି ମିଡିଲ ଅର୍ଡରରେ ହେବ, ତାହା ଦଳର ରଣନୀତି ଉପରେ ନିର୍ଭର କରେ। ସେହିପରି ପାୱାର ହିଟର ବ୍ୟାଟର ଶାହରୁଖ ଖାନ, ଅଲରାଉଣ୍ଡର ରାହୁଲ ତେୱାତିଆ, ବିସ୍ଫୋରକ ବ୍ୟାଟର ଗ୍ଲେନ ଫିଲିପ୍ସ ମିଡିଲ ଅର୍ଡରକୁ ଦୃଢ଼ କରିବା ସହ ଅଲରାଉଣ୍ଡର ବ୍ୟାଟର ୱାଶିଂଟନ ସୁନ୍ଦର, ରାଶିଦ ଖାନ, ୱେଷ୍ଟଇଣ୍ଡିଜ ବ୍ୟାଟର ଜେସନ ହୋଲ୍ଡର ଲୟର ଅର୍ଡରରେ ଦଳକୁ ସୁରକ୍ଷିତ କରିବେ। ଜିଟିର ବୋଲିଂ ବିଭାଗରେ ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, କାଶୀଗୌରାବାଡା, ଇଶାନ୍ତ ଶର୍ମା, ଲୁକ୍ ଗୁଡଙ୍କ ଫାଷ୍ଟ ବୋଲିଂକୁ ସ୍ପିନର ରାଶିଦ ଖାନ, ୱାଶିଂଟନ ସୁନ୍ଦର, ସାଇ କିଶୋର, ଲେଗ୍ ସ୍ପିନର ରାହୁଲ ତେୱାତିଆ ଆଦି ସମର୍ଥନ କରୁଛନ୍ତି। ତେବେ 2025 ଆଇପିଏଲରେ ଗୁଜରାଟ ଟାଇଟନ୍ସର ପ୍ରସିଦ୍ଧ କ୍ରିଷ୍ଣା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ ନେଇ ପର୍ପଲ କ୍ୟାପ୍ ଜିତିଥିଲେ। ସେ 15 ମ୍ୟାଚରେ 25ଟି ୱିକେଟ ନେଇଥିଲେ। ତେବେ 2026 ଆଇପିଏଲ୍ କାର୍ଯ୍ୟସୂଚୀ ଅନୁସାରେ ଗୁଜରାଟ ଟାଇଟନ୍ସ ତାର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ପଞ୍ଜାବ ସହ ଖେଳିବ, ଯାହା ପିସିଏ ନ୍ୟୁ ଷ୍ଟାଡିୟମରେ ଖେଳାଯିବ। ସେହିପରି ଜିଟି ନିଜ ହୋମଗ୍ରାଉଣ୍ଡ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାଜସ୍ଥାନ ସହ ଭେଟିବ। ମ୍ୟାଚଟି 4 ଏପ୍ରିଲରେ ଅନୁଷ୍ଠିତ ହେବ। ବାକି ଜିଟି 8 ଏପ୍ରିଲରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳିବ ଏବଂ 12 ଏପ୍ରିଲରେ ଏଲଏସଜି ସହ ଭେଟିବ, ଯାହାକି ଏକାନ ଷ୍ଟାଡିୟମରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କଣ ଲାଗୁଛି 2026 ଆଇପିଏଲ୍ ସିଜନରେ ଗୁଜରାଟ ଟାଇଟନ୍ସ ତାର ଦ୍ୱିତୀୟ ଟ୍ରଫି ଜିତିବ କି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।